ମାଗଣାରେ ଅତିଥି ସତ୍କାର, କେନ୍ଦ୍ର ଟଙ୍କାରେ ବିଜେଡିର ସବୁଜ ପ୍ରଚାର, ସ୍କୁଲ କଲେଜ ପରେ ଏବେ ପିଲାଙ୍କ ୟୁନିଫର୍ମ, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ ଡାକି ସୂର୍ଯ୍ୟବଂଶୀଙ୍କ ସଙ୍ଗୀନ ଅଭିଯୋଗ, କୋମଳମତୀ ପିଲାଙ୍କୁ ଦଳୀୟ ଭାବନାରେ ପିଲାଙ୍କ ୟୁନିଫର୍ମ ସବୁଜ କରିବାକୁ ପ୍ରୟାସ କରୁଛନ୍ତି ସରକାର। ପ୍ରଥମେ 5T ରୂପାନ୍ତରୀକରଣ ଯୋଜନାରେ ସ୍କୁଲ କଲେଜ ରଙ୍ଗ ବଦଳିବା ପରେ ଏବେ ସ୍କୁଲ ଡ୍ରେସ୍ର ରଙ୍ଗ ବଦଳାଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନାରେ ପିଲାଙ୍କ ସ୍କୁଲ ୟୁନିଫର୍ମ ଲାଗି ଓଡ଼ିଶାକୁ ବାର୍ଷିକ 240 କୋଟି ଟଙ୍କା ଅନୁଦାନ ମିଳୁଛି। ତେବେ ରାଜ୍ୟ ସରକାର କେଉଁ ଆଧାରରେ କେନ୍ଦ୍ରୀୟ ଅନୁଦାନ ଅର୍ଥରେ ନିଜସ୍ୱ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା କରିଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। ଗୁଣାତ୍ମକ ଶିକ୍ଷାର ବିକାଶ ଛାଡ଼ି ଡ୍ରେସ୍ କୋଡ୍ ବଦଳାଇବାକୁ ସରକାର କାହିଁକି ତତ୍ପର, ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। ସେପରି ସବୁଜ ୟୁନିଫର୍ମ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି। ଏଭଳି ଭାବରେ ଯେଉଁ ସମଗ୍ର ଶିକ୍ଷା ସ୍କିମ୍ରେ କେନ୍ଦ୍ର ସରକାର 240 କୋଟି ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ସେଠି ଆମେ ଗଢ଼ିବୁ ନୂଆ ଓଡ଼ିଶାର ଷ୍ଟିକର ଲଗାଇବା ଏବଂ ତାହାକୁ ସବୁଜ ରଙ୍ଗରେ ପରିଣତ କରିବା, ହଠାତ୍ ଏହାର ଆବଶ୍ୟକତା କ'ଣ ପଡ଼ିଲା? କେବଳ ରଙ୍ଗ ଚେଞ୍ଜ କରିଦେଉଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରିଦେଇକି ଆମେ ବିଲ୍ ଉଠାଇ ନେଉଛନ୍ତି, ଏଥିରେ ବାସ୍ତବରେ ଶୈକ୍ଷିକ ବ୍ୟବସ୍ଥାର ଲାଭ ହେଉନି। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା କଥା, ତାଙ୍କୁ ମଣିଷ କରିବା କଥା, ତାଙ୍କୁ ଗଢ଼ିବା କଥା, ସେହି ଜାଗାରେ ବି ସେ ରାଜନୈତିକ ଚିନ୍ତା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଶାଗୁଆ ପୋଷାକ ପିନ୍ଧାଇବା ପାଇଁ ଏ ରାଜ୍ୟ ସରକାର ଏବେ କିଛି ଦିନ ପରେ ତାଙ୍କୁ ସ୍କୁଲର ଯେଉଁ ଡ୍ରେସ୍ ଅଛି, କୋଡ୍ ଅଛି, ସେଟାକୁ ବି ଶାଗୁଆ କରିବାକୁ ଯାଉଛନ୍ତି, ଯେଉଁଟାକି ଉଚିତ ନୁହଁ। ସ୍କୁଲ ଡ୍ରେସ୍ ବିଷୟ ନେଇକରି ସେଟା କେନ୍ଦ୍ର ସରକାରର ନିଷ୍ପତ୍ତି ଅଛି, ଆଉ ବିଭିନ୍ନ ରାଜ୍ୟ ସରକାରଙ୍କର ନିଜର ମତାମତ ଅଛେ, ତ ସେ ଦିଗରେ ମୋର କହିବା। ପ୍ରଥମେ ବିଜୁଙ୍କ ନାଁରେ ସ୍ୱପ୍ନ, ପରେ ନବୀନ ଓଡ଼ିଶା ନାଁରେ ପ୍ରତାରଣା, ଆଉ ଏବେ ସବୁଜ ଓଡ଼ିଶା ପାଇଁ ଚକ୍ରାନ୍ତ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦେହରେ ରାଜନୀତିର ରଙ୍ଗ ମାଖିବାକୁ ରାଜ୍ୟ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। ଗ୍ରୀନ ହେନେ ଆମର ବିଜେଡି କଲର, ତେଣୁ ଏଇ ଭାବନା ନେଇକି ସେ ଲୋକଙ୍କ ଛୋଟ ପିଲାଙ୍କ ମଧ୍ୟରେ ମଧ୍ୟ ସେଇଟା ପୋତିବାକୁ ଚେଷ୍ଟା କରୁଛନ୍ତି। ଏବେଠାରୁ ସେ ତାଙ୍କ ଦଳୀୟ ଭିତ୍ତିକ ବୀଜକୁ ତାଙ୍କ ମୁଣ୍ଡରେ ବୁଝିବାକୁ ଚାହୁଁଛନ୍ତି, ଯାହାଫଳରେ ଶିକ୍ଷାର ତ ଉନ୍ନତି ନାହିଁ, ମାଷ୍ଟର ନାହାନ୍ତି, ସ୍କୁଲରେ ସାର୍ ନାହାନ୍ତି, କେଉଁଠି ପାଠ ପଢ଼ା ହେବ ସେ ବିଷୟରେ ଚିନ୍ତା ନାହିଁ, କିନ୍ତୁ କେମିତି ନିଜର ରାଜନୈତିକ ଦଳକୁ ପ୍ରଚାର କରିବେ ସେଇ ବ୍ୟବସ୍ଥାରେ ଓଡ଼ିଶାର ସରକାର ଆଜ୍ଞା ଅଛି। ରାଜ୍ୟ ସରକାର ସେ ଜିନିଷଟାକୁ କ'ଣ କରୁଛନ୍ତି, ତାଙ୍କ ଦଳୀୟ ନିର୍ବାଚନୀ ହିସାବରେ ଯେଉଁ ସବୁଜ ସଙ୍କେତ ଦେଉଛନ୍ତି ଯେ ଏଇଟା ହେଇଗଲା ମାନେ ଆମର ପ୍ରଚାର ପ୍ରସାର ଗାଁ ଗଣ୍ଡାରେ ହେବ, ରାସ୍ତାଘାଟରେ ହେବ, କିନ୍ତୁ ଏଇଟା ନିର୍ଭୁଲ। ଆଗାମୀ ଦିନରେ ଏ ଶିକ୍ଷା ପାଇଁ ଏ ଦଳକୁ, ବିଜୁ ଜନତା ଦଳକୁ ତଳକୁ ଚାଲିଯିବା ପାଇଁ ପଡ଼ିବ। ଏଥର ସବୁଜ ଫୁଲ୍ ପ୍ୟାଣ୍ଟ ଏବଂ ଧଳା ମିଶା ସବୁଜ ସାର୍ଟ ପିନ୍ଧିବେ ହାଇସ୍କୁଲର ଛାତ୍ର। ସେହିପରି ଛାତ୍ରୀଙ୍କ ପାଇଁ ଧଳା ସବୁଜ ମିଶା ସାର୍ଟ ସାଙ୍ଗକୁ ସବୁଜ ଚୁଡ଼ିଦାର ଓ ସବୁଜ ରଙ୍ଗର ହାଫ୍ ଜ୍ୟାକେଟ୍। ୟୁନିଫର୍ମରେ ବଡ଼ ବଡ଼ ଅକ୍ଷର ରହିବ, ଆମେ ଗଢ଼ିବୁ ନୂଆ ଓଡ଼ିଶାର ଲୋକ। ସପ୍ତାହର 5 ଦିନ ଛାତ୍ରଛାତ୍ରୀ ଏଭଳି ଡ୍ରେସ୍ ପିନ୍ଧିବାକୁ ଥିବାବେଳେ ଶନିବାର ଦିନ ବିଭିନ୍ନ ଆକ୍ଟିଭିଟିରେ ସାମିଲ ହେବା ପାଇଁ 4 ରଙ୍ଗର ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟର ବ୍ୟବସ୍ଥା କରିଛି ଗଣଶିକ୍ଷା ବିଭାଗ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ବିତରଣ ଶେଷ ପାଇଁ ନିର୍ଦ୍ଦେଶ ରହିଛି। ଗୋଟିଏ ପଟେ ସବୁଜ ରଙ୍ଗ ଓ ରୂପାନ୍ତରୀକରଣ, ଅନ୍ୟପଟେ ପିଜିଆଇ ରିପୋର୍ଟରେ ଓଡ଼ିଶାର ନୈରାଶ୍ୟଜନକ ପ୍ରଦର୍ଶନ। ଶିକ୍ଷାର ମାନ ଖସୁଥିବାରୁ 10 ର୍ୟାଙ୍କରେ ଥିବା ଓଡ଼ିଶା 24 ଖସି ଆସିଛି। ମୋର ପ୍ରଶ୍ନ, ବର୍ତ୍ତମାନ ସମୟରେ ସବୁଜ ରଙ୍ଗର ୟୁନିଫର୍ମର ଆବଶ୍ୟକତା କାହିଁକି ପଡ଼ିଲା, ସ୍ପଷ୍ଟୀକରଣ ଦେବ କି ଗଣଶିକ୍ଷା ବିଭାଗ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।